ହେଲେ ମାତ୍ର ଟିକେ ବୁଲାବୁଲି କରିବାକୁ ଯାଇଥିଲି, ହେଲେ ରାତି ଟିକେ ହେଇପଡ଼ିଲା। ଆମର ସବୁ କ୍ରୁ ମେମ୍ବର୍ସ ମାନେ ବି ମାତ୍ର ମୋ ସାଙ୍ଗରେ ଥିଲେ। ହଁ, ଆମେ ଗାଡ଼ିରେ ଆସୁଥିଲୁ, ଆଉ ଗାଡ଼ିରେ ଆସିଲା ବେଳେ ମୁଁ କିସ ଦେଖିଲି ଆଉ କ'ଣ ହେଲା। ଆପଣ ଯଦି ଦେଖିବେ ପୁରା ଏମିତି ଏମିତି ପୁରା ରହିଯିବେ। ଦେଖିବାକୁ ଚାହୁଁଛନ୍ତି ଆମ ଗାଡ଼ି ଭିତରକୁ ଆସନ୍ତୁ, ଦେଖିବେ ସାମ୍ନାର ଦୃଶ୍ୟ ପୁରା। ହେଇଡ଼ି ଗୋଟେ କିଅଣ ହେଇଛି ଗୋଟେ ଗାଡ଼ିରେ, ଆପଣମାନେ ଏବେ ଦେଖନ୍ତୁ। ହେଇଡ଼ି ଗୋଟେ ନୋକଡ଼ା, ଦୁଇଟା ନୋକ ଆକା ଗୋଟେ ବାଇକ୍ରେ ଆସି ମାତ୍ର ଗାଡ଼ିବାଲାକୁ କିସ କହୁଛନ୍ତି। ଆଜ୍ଞା, ମୁଁ ତ ଫାର୍ଷ୍ଟ ଯେତେବେଳେ ଏଇଟାକୁ ଦେଖିଲି, ହେଲେ ମୁଁ ଭାବିଲି ଗାଡ଼ିବାଲାଟା କେଉଁଠି ଧକ୍କା ଫକା କରିକି ପଳେଇ ଆଇଲା ନା କ'ଣ ଜାଣିନାହାନ୍ତି କି। ଚାରି ଚକିଆବାଲା ରାତି ଅଧରେ ଆସୁଥିବ ହେଲେ କାହାକୁ କୁଟି ଦେଇ ପଳେଇ ଆସିଥିବ ଅନ୍ଧାରରେ, କିଏ ଜାଣିନଥିବ। ଆଉ ଜଣେ ଭାଇନା ତାଙ୍କ ପଛେ ପଛେ ଗୋଡ଼େ ଗୋଡ଼େ ଆଇଛନ୍ତି। ଆଉ ଏବେ ହେଲା ଇଏ ହେ ନାଇଁ ନାଇଁ ଲୋ ଭାଇ, ଏଇଠି ଘଟଣା ଅଲଗା ପ୍ରକାର। ଗାଡ଼ି ଭିତରେ ଦେଖୁନାହାନ୍ତି, ଖାଲି ମଟନ୍ ଆଣ୍ଡ ମଟନ୍ ଆଣ୍ଡ ମଟନ୍। ଏ ମଟନ୍ ଭାଇ କିସ କରିଦେଲେ କିଏ ନାଇଁ ବା ଗୋଟେ, ହେଇଠି କ'ଣ ସେ ପଳେଇଲେଣି ନା କ'ଣ ଭାଇ, କ'ଣ ପଳେଇଲେ ଦୂରର। ଗାଡ଼ି ରଖ, ଗାଡ଼ି ରଖ ବା, ଗାଡ଼ି ରଖ, କଥାବାର୍ତ୍ତା ଅଛି, ଗାଡ଼ି ରଖ। ହେଇ ଭାଇ, ତମେ ସେଠି କାହାକୁ ଧକ୍କା ଫକା କରିକି ପଳେଇଲ ନା କ'ଣ? ସିଏ ଯେ ତମ ପଛରେ ଧାଇଁ ଧାଇଁ ଆସୁଥିଲେ, ସେ କିଏ ବା? ତମେ କିଅଣ କଲ କି? ମୁଁ କହିଲି 100 ଦେଲେ ସେ ନବ, ସେ 100 ମନ କଲା, 200 ଦେଇଥାନ୍ତି ତାକୁ, ତମମାନଙ୍କୁ ଦେଖିକି ପଳେଇଲା। ଆମକୁ ଦେଖି? ମୁଁ କ'ଣ ଭିଲିଅନ୍ ନା କ'ଣ? ମୋତେ ଦେଖି ପଳେଇଲେ? ସେ କି ଚୋର ନକ? ନାଇଁ ନାଇଁ ଭାଇନା, ଆପଣ ଏବେ ଟେନସନ୍ ନିଅନ୍ତୁନି, ମୁଁ ପୁରା ପୁରା କ୍ଲିଅର୍ କରୁଛି। ଆଉ ଏବେ ଟିକେ ଭାଇନାଙ୍କ ସହିତ କଥା ହେଇଯା। ଭାଇନା, ଆରେ 100 ଟଙ୍କା ଦେଲେ ନଉନାହାନ୍ତି, କେତେ ନେବେ କିଏ? 100, 200, 300 କରିକି ନଉଛନ୍ତି। 100, 200, 300 ଭାଇରେ ଦିନଟା ଯାକ କଷ୍ଟ ପଡ଼ିଲେ, ମାଟି ଆଣିଲେ 300 ଟଙ୍କା ମିଳୁଛି, ସେ କିଏ କି? ସେ କିଏ ବା? ଆରେ ଭାଇ, ତମେ ଏମିତି କେତେ କେତେ ଜାଗା ଦେଇ ଦେଇ ଆଉଛ? ବଡ଼ଠୁ ବୋଇଲେ ଚୋରି କରିକି ଆଣିଛ, ତମ ବିଦ୍ୟାରଣ ଖାଇଲ, ଚୋରି କରିକି ଆଣିଛ ନା? ଯଦି ଚୋରି କରିକି ଆଣିନ, ତୁମ ରସିଦଟା ଦେଖେଇଲ, ତାହିଁରେ ମୁଁ ଜାଣିବି ତମେ ବକତର ଠିକ କଥା କହୁଛ ବୋଲେ। ମାଗୋ, ଏଇଟା ତ ବଙ୍ଗଳା ରସିଦ, ତମେ ଚୋରି କରିକି ଆଣୁନ, ତାପରେ ବି ପ୍ରତି ଥାନାରେ ପଇସା ଦେଇ ଦେଇକି ଆଉଛ, କ'ଣ ପାଇଁ? ନା, ତମେ ଇଲିଗାଲ କ'ଣ କରୁଛ, ସତ କହିଦିଅ। ଜବରଦସ୍ତି ଆଜ୍ଞା ପଇସା ନେଇ ଦେଲେ, ଗାଡ଼ି ଫଟୋ ନମ୍ବର ପ୍ଲେଟ୍ ଓହ୍ଲେଇ ନେଉଛନ୍ତି, ଫାଇନ୍ ଛାଡ଼ି ଦେଉଛନ୍ତି, ଆଉ କ'ଣ କରିବା ଆମେ? 10,000 5,000 ଏତେ ଫାଇନ୍ ଦେବୁ, ତାର 25,000 ଫାଇନ୍ ଦେବୁ, ଆଟିଓଲା ମାନେ ଫାଇନ୍ କାଟୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଏ ବାପା, କିସ କହୁଛ ବା? ସତରେ ତମର ନମ୍ବର ପ୍ଲେଟ୍ ଖୋଲି ନେଉଛନ୍ତି, ତମ ନାଁରେ ଫାଇନ୍ କାଟି ଦେଉଛନ୍ତି? ଇଏ ଭାଇ, ଇଏ ତ ନ ଜାଣିକି ମୁଁ କହୁଥିଲି। ଆଉ ଏ ଭାଇ, ମୁଁ ଯେତେ ଆଗା କହୁଛି କି ଭାଇ ପୋଲିସ ଭାଇମାନଙ୍କୁ କିଛି କହିବିନି, ହେଲେ ଏମିତିଆ କିଛି ପୋଲିସ ଭାଇମାନଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଯାଉଛି। ଆଜ୍ଞା, କେଡ଼େ କଥା ଦେଖନ୍ତୁ, ଯଦି ଏ ଲୋକମାନେ, ଗରିବ ଲୋକମାନେ ଯଦି ଟଙ୍କା ନ ଦେବେ, ମାତ୍ର ତାଙ୍କ ନମ୍ବର ପ୍ଲେଟ୍ ଖୋଲିକି କେସ୍ ଚଢ଼େଇ ଦେଉଛନ୍ତି ଫଟୋ ଉଠେଇକି। ଆଜିକାଲି ତ ଆପଣ ଜାଣିଥିବେ, ଫଟୋ ଗୋଟେ ପଠେଇଲେ କେତେ ଟଙ୍କା ଯେ ଦେବାକୁ ପଡ଼ୁଛି, ମା ଗଙ୍ଗେଇ ଜାଣନ୍ତି। ହେ ପ୍ରଭୁ, ଆଉ ଡରି ମୋର କିଏ 100, 200, 300 ଦେଇ ଦେଇକି ଆଉଛନ୍ତି? ଆଉ ଏମିତି କେତେ ଥାନାବାଲା ନଉଛନ୍ତି? ଥାନାବାଲା ସମସ୍ତେ ନଉଛନ୍ତି ଆଜ୍ଞା, ସବୁ ଥାନା ମିସିଂ ନାହିଁ। ଆଚ୍ଛା, ଏ ଗାଡ଼ିଟା ଏଠି ମାତ୍ର କିଏ ଅଟକେଇଲା? କନଷ୍ଟେବଲ ଥିଲେ, ସିଭିଲରେ ଥିଲେ, ସେ ପଇସା ମାଗିଲେ ଆପଣଙ୍କୁ ଦେଖିକି, ତାପରେ ସେ ନିଜେ ନେଇ ପଳେଇଲେ। ଆଉ ଯେତେ ଅଛନ୍ତି ପୁଲିସ ବାଲା ସମସ୍ତେ ପଇସା ନେବେ ଆଜ୍ଞା, ଯେବେ ଦେବ ତାପରେ ଭାଷା ଆଉ କିଛି ନାହିଁ, କାହିଁକି ଦବୁ ଛେଳି ଗାଡ଼ି ଦବୁ ନାହିଁ। କଥା ବା, ସେ ସିଭିଲ ଡ୍ରେସ୍ରେ ପୋଲିସ ଆଜ୍ଞା ମାନେ ଥିଲେ? ଆରେ କୋଉ ଥାନାର ଘଟଣା ଏଇଟା? ବାଲେଶ୍ୱରରୁ ଏ ପର୍ଯ୍ୟନ୍ତ ପଇସା ଲାଗିଛି। ଆଚ୍ଛା, ତମେ ଏଇଟା କୋଉଠିକି ନେଇକି ଯାଉଛ? କଟକ। ମାନେ ତମେ ସେ ଯୋଉ ବଙ୍ଗଳାରୁ ଏବେ ପର୍ଯ୍ୟନ୍ତ କଟକ ପର୍ଯ୍ୟନ୍ତ ଟଙ୍କା ଦେଇ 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 ଆସିଓ? ଆଜ୍ଞା। ମଜା ଆଉ, ଆଜି ଅଟକେଇକି ସେ କ'ଣ କହିଲେ? ମିଡିଆ ଅଛନ୍ତି ରହ କହିକି, ତାପରେ ତମେ ଠିଆ ହେଇଗଲ, ସେ ପଳେଇଲେ ଆଉ ପଇସା ନେଲେ। ଭାଇ, ସେଇ ପଚାରେ ଆଜି ମଟନ୍ ଖାଇଦେବ, ତମେ ତ ମଟନ୍ ବିକ୍ରି କରୁଛ, ଆଉ କେଉଁ ଖାଇବ? ଏ ଭାଇ, ତାଙ୍କ ବେପାର ମାନ୍ଦା କରିଦେଲେ ଆମେ, ହା ଆରେ ତାଙ୍କେ ଆଜି 300 ଟଙ୍କା ନସ୍ କରିଦେଲେ, ଆଉ ଗାଳି କରିବେ ଆଜି ଚାନ୍ଦିନୀ ଆମର 300 ଟଙ୍କା ନସ୍ କରିଦେଲା ବେଲେ କହିବେ। ଏହେ ଭାଇ, ଆପଣମାନେ ପରା ପୋଲିସ ଚାକିରି କରିଛନ୍ତି, ଏ ଗରିବ ଗୁରୁବା ଲୋକମାନଙ୍କୁ ହେଲ୍ପ କରିବା ପାଇଁ, ରାସ୍ତା କଡ଼ରେ କିଏ ପ୍ରୋବ୍ଲେମ୍ କଲେ ତାକୁ ହେଲ୍ପ କରିବା ପାଇଁ,
ଏମାନଙ୍କୁ ସାହାଯ୍ୟ କରିବା ପାଇଁ କି ଆପଣ ମାନେ ବର୍ଦ୍ଧି ପିନ୍ଧୁଛନ୍ତି, କିନ୍ତୁ ଆପଣ ସାହାଯ୍ୟ କରିବା ବଦଳରେ ଏମାନଙ୍କଠୁ 100-200 ଟଙ୍କା ଲାଞ୍ଚ ନେଉଛନ୍ତି, ସେ ପୁଣି ବିନା କାରଣରେ। ବାବା ଆଜ୍ଞା, ଏ ଗାଡ଼ିଟି ପଶ୍ଚିମବଙ୍ଗ ଜାମଶାଳାରୁ କଟକ ଆଉଛି ହଁ, ଆଉ ଏବେ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି ଯେଉଁ ଛିଡ଼ା ହେଇଛି, ଆଉ ଯେଉଁ ପୋଲିସ ଆଜ୍ଞା ତାଙ୍କେ ପଇସା ମାଗୁଥିଲେ ଆଉ ମିଡ଼ିଆ ଗାଡ଼ି ଦେଖିକି ପଳାଉଥିଲେ, ପଳାଇ ଚେତି ହଁ, ସେ ଜାଗାଟା କେଉଁଠି ଜାଣିଛନ୍ତି? ଭଦ୍ରକର ଗେଲପୁର ଛକ ଆଜ୍ଞା। ଏଡ଼ିଗାର ଯେଉଁ ଭଦ୍ରକର ଗ୍ରାମାଞ୍ଚଳ ପୋଲିସ ନାହାନ୍ତି କିଏ, ସେମାନେ ଏ କାମ ସବୁ କରୁଛନ୍ତି। ଆରେ ଭାଇ, ସେମାନେ କ'ଣ, ସେ ପା କହୁଛନ୍ତି ଓଡ଼ିଶା ସାରା ଯେତେ ଥାନାରେ ସେମାନେ ଟଙ୍କା ଦେଇ ଆସୁଛନ୍ତି, ଏଠି ମୁଁ କହିବି କାହାକୁ? ହଉ ଭାଇ, ଦେଖାଯାଉ ଆଗକୁ ଏମାନଙ୍କର ଅବସ୍ଥା କ'ଣ ହେଉଛି। କିନ୍ତୁ ଭାଇ ଖରାପ ଲାଗୁଛି ଯେତେବେଳେ ପୋଲିସ ଆଜ୍ଞା ମାନେ 100-200 ଟଙ୍କା ପାଇଁ ନିଜର ଇଜ୍ଜତ ମତ ପକାଉଛନ୍ତି। ଛାଡ଼ନ୍ତୁ 100-200 ଟଙ୍କା, ଏମିତି 10-12 ଗାଡ଼ି ହେଇଥିଲା ତାଙ୍କ ପକେଟ୍ ନାଲି ଆଉ।